ଜୟ ଜଗନ୍ନାଥ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଅଲରେଡି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା 48 ଘଣ୍ଟା ମଧ୍ୟରେ, ତା'ମାନେ 22 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରେ ପରେ ଘନୀଭୂତ ହୋଇକି 23 ତାରିଖ ପୂର୍ବାହ୍ନ ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ। 24 ତାରିଖ ପୂର୍ବାହ୍ନ ସୁଦ୍ଧା ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତକୁ ଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 24 ତାରିଖ ରାତି 25 ତାରିଖ ଭୋର ଭୋର ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ର ରୂପ ମଧ୍ୟ ନେଇପାରେ, ଯାହାକି ଅଧିକ ଘନୀଭୂତ ହୋଇକି ଏକ ସିଭିୟର ସାଇକ୍ଲୋନରେ ମଧ୍ୟ ପରିଣତ ହୋଇପାରେ, ଯାହାର ନାମକରଣ କରାଯାଇଛି ରେମାଲ। ବା ଏଇ ଯେଉଁ ବାତ୍ୟାଟି ସୃଷ୍ଟି ହେବା ପାଇଁ ଯାଉଛି, ବିଭିନ୍ନ ଅନ୍ତର୍ଜାତୀୟ ମଡେଲମାନେ ଆକଳନ କରୁଛନ୍ତି, ଏ ବାତ୍ୟାଟି ଏକ ପ୍ରଳୟଙ୍କରୀ ବା ଭୟଙ୍କର ବାତ୍ୟା ମଧ୍ୟ ହୋଇପାରେ। ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଭାରତୀୟ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍କାଇମେଟ୍ ମଧ୍ୟ ସେମ୍ ସେୟା ଆକଳନ କରୁଛି। ସ୍କାଇମେଟ୍ ଏହା ମଧ୍ୟ କନଫର୍ମ କରାଉଛି କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଅବପାତ ଗଭୀର ଅବପାତ ରୂପ ନେଲା ପରେ ତାହା କ୍ରମଶଃ ଘନୀଭୂତ ହୋଇକି ଏକ ସାମୁଦ୍ରିକ ଝଡ଼, ତାହା ପୁଣି ଭୀଷଣ ଆଉ ତୀବ୍ର ଅତି ତୀବ୍ର ସାମୁଦ୍ରିକ ଝଡ଼ରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆମ ଓଡ଼ିଶାରେ କେବେଠାରୁ ପାଗରେ ପରିବର୍ତ୍ତନ ଘଟିବ, କେବେଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବା ସହିତ ପବନର ବେଗ କେତେ ମାତ୍ରାରେ ବୃଦ୍ଧି ପାଇବ, ଯଦି ତାହା ଅବପାତ ଗଭୀର ଅବପାତରେ ରହୁଛି ତାହେଲେ ପ୍ରଭାବ କ'ଣ ପଡ଼ିବ ଆମ ଓଡ଼ିଶାରେ, ଆଉ ଯଦି ବାତ୍ୟା କିମ୍ବା ଭୀଷଣ ବାତ୍ୟା କିମ୍ବା ଅତି ଭୀଷଣ ବାତ୍ୟା ରୂପ ନେଉଛି ତାହେଲେ ପବନର ବେଗ କେତେ ରହିବ, ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ପଡ଼ିବ, ସମୁଦ୍ରର ବଡ଼ ଜୁଆର ମଧ୍ୟ କେବେଠାରୁ ଆସିବ। ଦେଖନ୍ତୁ, ଯାହା କିଛି ଅନୁମାନ କରାଯାଉଛି କି 22 ତାରିଖରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, 22 ତାରିଖରେ ହିଁ ଆମ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଦେଖାଦେବ। ସ୍ପେଶିଆଲି ଏଇ ଯେଉଁ ଲଘୁଚାପ ଆଉ ସମ୍ଭାବ୍ୟ ବାତ୍ୟା ଜନିତ ଯେଉଁ ପାଗ ପରିବର୍ତ୍ତନ ହେବ ତାହା 22 ତାରିଖ ସନ୍ଧ୍ୟା 23 ତାରିଖ ପାଖରୁ ଦେଖାଦେବ। ତା ପୂର୍ବରୁ କିନ୍ତୁ ଯେଉଁ ବର୍ଷା ପଡ଼ିବ ତାହା କେବଳ କାଳବୈଶାଖୀ ବର୍ଷା ପଡ଼ିବ, ଝଡ଼ ବର୍ଷା ଯେଉଁ ହେବ, ପବନର ବେଗ ବୃଦ୍ଧି ପାଇବ, ତାହା କେବଳ ଖରା ଗରମ ଆଉ କାଳବୈଶାଖୀ ତାଣ୍ଡବ ପାଇଁ ଏମିତି ଝଡ଼ ବର୍ଷା ଦେଖିବା ପାଇଁ ମିଳିବ, ବାତ୍ୟା ସହିତ କୌଣସି ରିଲେସନ୍ ନାହିଁ। ବାତ୍ୟା ବା ଲଘୁଚାପ ରିଲେଟେଡ୍ ଯେଉଁ ପାଗରେ ପରିବର୍ତ୍ତନ ଘଟିବ ତାହା 22 ତାରିଖ ସନ୍ଧ୍ୟା 23 ତାରିଖ ପୂର୍ବାହ୍ନ ସୁଦ୍ଧା ଦେଖିବା ପାଇଁ ମିଳିବ। ଯେଉଁ ପାଗରେ ପରିବର୍ତ୍ତନ ଘଟିବ ସେତେବେଳେ ବର୍ଷା ଆଉ ପବନର ପରିମାଣ ଯେଉଁ ଧୀରେ ଧୀରେ ବୃଦ୍ଧି ପାଇବ ସେହି ବାତ୍ୟା ରିଲେଟେଡ୍ ବର୍ଷା ପବନ ହେବ, ଯାହାକି ଲଗାତାର 29-30 ତାରିଖ ପର୍ଯ୍ୟନ୍ତ ଚାଲିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାହିଁକି ଏତେ ଦିନ ପର୍ଯ୍ୟନ୍ତ ଚାଲିବ ନା, ଲଘୁଚାପ ଯେଉଁ 22 ତାରିଖରେ ସୃଷ୍ଟି ହେବ ତାହା ଘନୀଭୂତ ହୋଇକି 23ରେ ଅବପାତ ରୂପ ନେବ, 24ରେ ତାହା ଗଭୀର ଅବପାତ ରୂପ ନେବ ବା ବାତ୍ୟାର ପୂର୍ବାବସ୍ଥାକୁ ଆସିବ, ତାହା ପୁଣି 25 ତାରିଖ ସୁଦ୍ଧା ସାମୁଦ୍ରିକ ଝଡ଼ ବା ବାତ୍ୟା ସୃଷ୍ଟି ହେବ। କିନ୍ତୁ ମାଡ଼ ହେବ ନାହିଁ, ମନେ ରଖିଥାନ୍ତୁ, ବାତ୍ୟା ସମୁଦ୍ର ମଝିରେ ହିଁ ସୃଷ୍ଟି ହେବ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ହିଁ ସୃଷ୍ଟି ହେବ, କ୍ରମଶଃ ତାହା ନର୍ଥ ଇଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପୂର୍ବ ଦିଗ ଦେଇ ଗତି କରିବ। ଆଉ ବାତ୍ୟା ଯେତେବେଳେ ଯାଏ ସିଧାସଳଖ ଆସେ ନାହିଁ, ତାହା ମଝିରେ ରିକର୍ଭ କରେ, ତା'ମାନେ ବୁଲେ, ବୁଲିକି ତାହା ପୁଣି ଦିଗ ପରିବର୍ତ୍ତନ କରିବ। ଆଉ ଏତେ ସବୁ ପ୍ରୋସେସିଂ ପରେ ଯେତେବେଳେ ଉପକୂଳକୁ ଛୁଇଁବ ତାକୁ ପାଖାପାଖି 3-4 ଦିନ ଲାଗିବ, ତା'ମାନେ ଯଦି 25-26ରେ ବାତ୍ୟା ସୃଷ୍ଟି ହେଉଛି ତାକୁ 28-29 ତାରିଖ ହୋଇଯିବ ତାକୁ ଲ୍ୟାଣ୍ଡଫଲ୍ କରିବା ପାଇଁ ବା ସ୍ଥଳଭାଗ ଅତିକ୍ରମ କରିବା ପାଇଁ, ଆଉ ତା'ର 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ପ୍ରଭାବ ରହିବ, ମାନେ 30 ତାରିଖ ପର୍ଯ୍ୟନ୍ତ ପ୍ରଭାବ ରହିବ। ଆଚ୍ଛା, ଏବେ ଜାଣିବା କି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ସବୁଠୁ ଅଧିକ କ୍ୟୁରିଓସିଟି ଅଛି ଆମ ଓଡ଼ିଶାବାସୀଙ୍କ ପାଇଁ କି ବାତ୍ୟାଟି କେଉଁ ଜାଗାରେ ମାଡ଼ ହେବାର ସମ୍ଭାବନା ଅଛି। ଯେହେତୁ ଖରାଦିନିଆ ବାତ୍ୟା ପ୍ରି ମନସୁନ୍ ସାଇକ୍ଲୋନ୍, ଏହା ଓଡ଼ିଶା ଟାର୍ଗେଟ୍ରେ ସବୁଠାରୁ ଅଧିକ ରୁହେ। ଆପଣମାନେ ଆଗରୁ ଜାଣିଛନ୍ତି ଫନି ହଉ, ଅମ୍ଫାନ ହଉ, ୟସ୍ ହଉ, ଏସବୁ ଓଡ଼ିଶାରେ ମାଡ଼ ହୋଇଥିଲା, କିନ୍ତୁ ଏଇ ଯେଉଁ ବାତ୍ୟାଟି ଏହା କେଉଁ ଜାଗାରେ ମାଡ଼ ହେବ ବର୍ତ୍ତମାନ ସେଟା କିଛି ପ୍ରେଡିକ୍ସନ୍ କରାଯାଇ ନାହିଁ। କିଛି କିଛି ମଡେଲମାନେ ଆକଳନ କରୁଛନ୍ତି କି ଗୋପାଳପୁରରୁ ବାଲେଶ୍ୱର ମଧ୍ୟରେ କିମ୍ବା ଦୀଘାରୁ ପୁରୀ ମଧ୍ୟରେ ବିଭିନ୍ନ ମଡେଲମାନେ ପ୍ରେଡିକ୍ସନ୍ କରିବା ଆରମ୍ଭ କଲେଣି, କିନ୍ତୁ ସଠିକ୍ ଅପଡ଼େଟ୍ ଆସନ୍ତା 24 ଘଣ୍ଟା ମଧ୍ୟରେ ଆସିବାର ସମ୍ଭାବନା ରହିଛି। ଯାହା ବି କିଛି ଅପଡ଼େଟ୍ ଆସିବ, ଲେଟେଷ୍ଟ ଅପଡ଼େଟ୍ ମୁଁ ଅପଲୋଡ଼ କରିଦେବି ଏଇ ଚ୍ୟାନେଲରେ ହେଉ କିମ୍ବା ବାତ୍ୟା ରିଲେଟେଡ୍ ସବୁ ଜାଗା ଟିକେ ନିକି ଖବର ରିପୋର୍ଟର ଭାଇ ଚ୍ୟାନେଲରେ ମଧ୍ୟ ଅପଲୋଡ଼ କରିବି, ଆପଣ ଟିକେ ଦୟାକରି ଭିଜିଟ୍ କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ପିନ୍ କମେଣ୍ଟ ଲିଙ୍କ ଅଛି, ଚ୍ୟାନେଲ ସବସ୍କ୍ରାଇବ୍ କରି ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି, କିନ୍ତୁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସମ୍ଭାବ୍ୟ ବାତ୍ୟା ପାଇଁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଆକ୍ଟିଭିଟିକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।